ନମସ୍କାର ବନ୍ଧୁଗଣ। ଆଜି ବର୍ଷଣ ମୁଖର ରାତ୍ରିରେ ମୋଦି ବାବୁଙ୍କର ଜନକଲ୍ୟାଣମୁଖୀ ଯୋଜନା ସୁଭଦ୍ରା ଯୋଜନା ବିଷୟରେ ମୋର ସ୍ୱଳ୍ପ ଜ୍ଞାନରେ କ୍ଷୁଦ୍ର କବିତାଟିଏ ରଚନା କରିଥିଲି। ଆପଣମାନଙ୍କୁ ଭଲ ଲାଗିଲେ ହୁଏତ ପ୍ରଶଂସା କରିପାରନ୍ତି, ଯଦି ଖରାପ ଲାଗିଥାଏ ବିଶାଳ ହୃଦୟରେ କ୍ଷମା କରିଦେଇପାରନ୍ତି। ମୋଦି ବାବୁ ତମେ କ'ଣ କଲ? ମୋଦି ବାବୁ ତମେ କ'ଣ କଲ? କି ସୁଭଦ୍ରା ଯୋଜନା ଲଞ୍ଚ କଲ? ମୋଦି ବାବୁ ତମେ କ'ଣ କଲ? ମୋଦି ବାବୁ ତମେ କ'ଣ କଲ? ସୁଭଦ୍ରା ହେବାକୁ କୁଳ ଭୁଆ ଶୁଣି ଦାଣ୍ଡେ ଯାଇ ଉଭା ହେଲେ। କାଗଜ ଖଣ୍ଡିଏ ଧରିକି ଜନସେବା କେନ୍ଦ୍ର ଗଲେ। ଜନସେବା କେନ୍ଦ୍ରରୁ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ରରୁ ଆଧାର କେନ୍ଦ୍ର ହେଲେ ଭାରି କଲବଲ। ମୋଦି ବାବୁ ତମେ କ'ଣ କଲ? ମୋଦି ବାବୁ ତମେ କ'ଣ କଲ? କାଳିଆ ଯୋଜନା କରିଲା ବିଜେଡି, ରସାତଳକୁ ସେ ଗଲା। ଜାତି ଦେବତାକୁ ଭିକ ମଗାଇଲା, କଲା କେତେ ଠିଆ ପାଲା। ପରିଣାମ ଦେଖି କିଛି ବୁଝିଲନି, ପରିଣାମ ଦେଖି କିଛି ବୁଝିଲନି। କାହିଁକି ଦୁର୍ବୁଦ୍ଧି କଲ? ମୋଦି ବାବୁ ତମେ କ'ଣ କଲ? ମୋଦି ବାବୁ ତମେ କ'ଣ କଲ? ସୁଭଦ୍ରାଙ୍କୁ ଦେଇ 5,000 ଯେ ମହଙ୍ଗା କଲ ବଜାର। ବିଚରା ଅର୍ଜୁନ ହନ୍ତସନ୍ତ ହୁଏ, ଅବସ୍ଥା ଖରାପ ତା ପକେଟର। କାଳିଆ ସଖାର ଆଙ୍ଗୁଠି ବାଣରେ, କାଳିଆ ସଖାର ଆଙ୍ଗୁଠି ବାଣରେ ଯିବ କି ତୁମେ ରସାତଳ? ମୋଦି ବାବୁ ତମେ କ'ଣ କଲ? ମୋଦି ବାବୁ ତମେ କ'ଣ କଲ? ଜୟ ଜଗନ୍ନାଥ।